ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀରା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୀରା ଅଫିସିଆଲକୁ। ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ନ୍ୟୁ ରେସିପି ସେୟାର କରିବି। ଆପଣମାନେ ତ ସମସ୍ତେ ନିମାପଡ଼ା ଛେନା ଝିଲି ଖାଇଥିବେ। ଆଜି ମୁଁ ଗୋଟେ ମୋ ହିସାବରେ ଆଜି ଆପଣଙ୍କୁ ଗୋଟେ ଝିଲିର ତିଆରି କରିକି ଶିଖଉଛି। ପ୍ରଥମେ କ'ଣ କରିବେ ନା, ଛେନାଟାକୁ ମୁଁ ଯେହେତୁ ମୁଁ କ୍ଷୀର ନ ଛିଣ୍ଡେଇକି ମୁଁ ଛେନା ମାର୍କେଟରୁ କିଣି ଆଣିଥିଲି। 150 ଗ୍ରାମ ଛେନା ଆଣିଥିଲି। ଯେହେତୁ ମୁଁ ଏକା ଏଠି, ସେଥିପାଇଁ ମୁଁ ଅଳ୍ପ ହିଁ ଛେନା ବନେଇଛି। ଆପଣ ଆପଣଙ୍କ ପରିବାର ହିସାବରେ, କ୍ୱାଣ୍ଟିଟି ହିସାବରେ ଛେନା ମିଠା ବନେଇ ପାରିବେ। ଯେହେତୁ ଆଗକୁ ରାକ୍ଷୀ ଆସୁଛି, ତ ଆଖୁ ତାକୁ ଆଖି ଆଗରେ ରଖିକି ମୁଁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ରାକ୍ଷୀର ସ୍ପେଶାଲ୍ ଛେନା ଝିଲି ବନେଇଛି। ପ୍ରଥମେ କ'ଣ କରିବ ନା, ଛେନାକୁ ଭଲସେ ମୁଁ ଚିପୁଡ଼ି ଦେଇଛି। ଚିପୁଡ଼ି ଦେଲା ପରେ ତାକୁ ଥାଳିରେ ଘିଅ ଲଗେଇ ଦେଇଛି। ଥାଳି ଦେହକୁ ସେ ଛେନାଟି କାଢ଼ି ଦେଇଛି। ଛେନା କାଢ଼ିକି ମୁଁ ଆଜି ଏଥିରେ ଗୋଲର ସେପ୍ ଦେଇଛି। ଭଲସେ ଚକୁଡ଼ି ସାରିଲା ପରେ କାଟି ଦେଇଛି। କାଟିକି ଗୋଲ ଗୋଲର ସେପ୍ ଦେଇଛି ଆଉ ତାକୁ ଭଲ ପ୍ଲେନ୍ କରିକି ଟିକେ ଟିକେ ଖଦ ଖଦ ରଖିଛି, କାହିଁକିନା ଯେହେତୁ ଛେନା ଝିଲିଟା ଖଦଡ଼ ଖଦଡ଼ ଟିକେ ରୁହେ। ଆଉ ସେତେ ମୁଁ ଗୋଲ କରିକି ଆପଣମାନଙ୍କୁ ବି ହାତରେ ଦେଖାଉଛି, ଟିକେ ଖଦଡ଼ ଖଦଡ଼, ଫାଟିଲା ଫାଟିଲା ବି ମଧ୍ୟ ଅଛି। ଆପଣମାନେ ଆପଣ ତାକୁ ଆଉ କେମିତି ବି ସେପ୍ ଦେଇ କରିପାରିବେ। ତାପରେ କ'ଣ କରୁଛି ନା, ମୁଁ ପ୍ୟାନ୍ ବସେଇକି ଚିନି ପକାଉଛି। ଯେହେତୁ ଏଠି ମୁଁ 150 ଗ୍ରାମ ଛେନା ନେଇଛି, ମୁଁ ସେଠି ସେଥିପାଇଁ 100 ଗ୍ରାମ ପାଣି ଆଉ 100 ଗ୍ରାମ ଚିନି ହିଁ ଦେଉଛି, କାହିଁକି ନା ଆର ଶିରାଟା ପତଳା ହେବ। ତ ସେଥିପାଇଁ ମୁଁ ଅଳ୍ପ ଚିନି ସହିତ ଆଉ ଅଳ୍ପ ପାଣି ମଧ୍ୟ ଦେଇଛି। ଗୋଟେ ଗଲା ପରେ ମୁଁ ତାକୁ ଶିରାଟାକୁ ଭଲସେ ଫୁଟେଇଛି। ଶିରା ହେଇଗଲା ପରେ ଏପଟେ ପ୍ୟାନ୍ ବସେଇକି ତେଲ ଗରମ କରିକି ରଖିଥିଲି। ତାପରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖନ୍ତୁ, ଗୋଟେ ଗୋଟେ କରିକି ବଲ୍ ମୁଁ ଦେଖାଉଛି। ଆଉ ସେ ଚିନି ଶିରା ପାଇଁ ମୁଁ ଗୁଜୁରାତି ତିନିଟା ନେଇଛି। ଯେହେତୁ ଅଳ୍ପ ଶିରା, ମୁଁ ତ ଛେଚିକି ତାକୁ ଶିରାରେ ପକାଇଛି। ତାପରେ ଏପଟେ ଛେନା ବଲ୍କୁ ନେଇକି କଡ଼େଇରେ ଛାଣିଛି। ଗୋଟେ ଗୋଟେ ଆପଣମାନଙ୍କୁ ବି ଦେଖେଇଛି। ଭଲସେ ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଗଲାଣି। ଧୀରେ ଧୀରେ କରି ତାକୁ ମୁଁ ଓଲଟଉଛି। ଓଲଟେଇକି ତାକୁ ଛେନାଟାକୁ ମୁଁ ଛାଣିକି ଦେଉଛି। ତାର କଲର୍ ଦେଖୁଥିବେ, କେତେ ରେଡ଼ିସ୍ ରେଡ଼ିସ୍ ଆସିଲାଣି, କାହିଁକିନା ଯେହେତୁ ଏଇଟା ଛେନା ଦେଲେ ଟିକେ ବ୍ରାଉନି ଅଧିକ ଆସିବା ଦରକାର, ଟିକେ କଳାଳିଆ କଲର୍ ଆସିବା ଦରକାର। ତ ଏଇଟା ଦେଖନ୍ତୁ, ମୋ ଛେନା ଝିଲି କେତେ ସୁନ୍ଦର ଭାବରେ ହେଇଛି। ମୁଁ ଆପଣଙ୍କୁ ଭଲସେ ଦେଖାଉଛି, ପାଖରୁ ଦେଖାଉଛି। ତ ତାପରେ ମୋର ଶିରା ତିଆରି ହେଇଯାଇଛି, କାହିଁକିନା ଶିରା ଟିକେ ପତଳା ଆଉ ଟିକେ ହାଲକା ମୋଟା ହେବ, କାହିଁକିନା ହାତରେ ଧରିବା ପାଇଁ ଶିରାଟା ଜଣାପଡ଼ିଯିବ। ମୋ ଛେନା ବଲ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ଧରିକି ଦେଖାଉଛି, କେତେ ସୁନ୍ଦର ଭାବରେ ମୋ ବଲ୍ ତିଆରି ହେଇଛି। ତ ମୁଁ ତାକୁ କ'ଣ କଲି ନା, ଶିରାରେ ପକାଇ ଦେଇଛି। ଆପଣ ମିନିମମ୍ 4ରୁ 5 ଘଣ୍ଟା ଶିରାରେ ପକାଇକି ରଖିବେ, କାହିଁକିନା ଜୁସିଟା ଭିଡ଼ିବା ଦରକାର। ଆଉ ମୁଁ ତା ଉପରେ ଲାଷ୍ଟ କ'ଣ କରୁଛି, ଯେହେତୁ ଆମର ଘିଅ ଉପରେ ପଡ଼ିଲେ ବାସ୍ନା ଭଲ ହେବ, ଟେଷ୍ଟ ବି ଭଲ ଲାଗେ ଗୁଆ ଘିଅର ସ୍ମେଲ୍ ସହିତ। ଆଉ ତ ମୁଁ ସେଥିପାଇଁ ଗୁଆ ଘିଅ ଉପରେ ପକାଇଛି। ଆପଣ ଅପସନାଲ୍ ଅଛି, ଆପଣ ପକାଇ ପାରିବେ, ନଚେତ୍ ନ ପକାଇ ବି ପାରିବେ। ଯାହାକୁ ଭଲ ଲାଗେ ସେ ପକାଇବେ। ତ ଏମିତି ଦେଖନ୍ତୁ, କେତେ ଶିରା ପିଇଯାଇଛି, କେତେ ଜୁସି ହେଇଛି। ମନକୁ ଟିକେ ଫାଟି ବି ଯାଇଛି, ଯେହେତୁ ଏଇଟା ହେଇଥିଲା। ଦେଖନ୍ତୁ, କେତେ ଭିତରକୁ ଶିରା ପିଇଯାଇଛି, କେତେ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ମାନଙ୍କୁ ପାଖରୁ ବି ଦେଖାଉଛି।